ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ଅଟୋ, ଚାରି ମହିଳା ଆହତ ହୋଇଛନ୍ତି। ଗଞ୍ଜାମ ଇଞ୍ଜିଲିକା ଟୁ ମକରଝୁଳ ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଏକ ଯାତ୍ରୀବାହୀ ଅଟୋ ଓଲଟି ପଡ଼ିଛି। ଅଟୋରେ ଯାତ୍ରା କରୁଥିବା ଇଞ୍ଜିଲିକା ଟୁ ପୌରାଞ୍ଚଳର ଚାରି ଜଣ ମହିଳା ମାଛ ବ୍ୟବସାୟୀ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଇଞ୍ଜିଲିକା ଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଯାତ୍ରୀବାହୀ ଅଟୋଟି ମହିଳା ମାଛ ବ୍ୟବସାୟୀଙ୍କୁ ନେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ମକରଝୁଳ ଛକ ନିକଟରେ ବିପରୀତ ଦିଗରୁ ଏକ କାର୍ ଆସିଯିବାରୁ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା।